Friends, welcome to my channel. ଆଜି ବନେଇବା ଫୁଲକୋବି ଓ ଆଳୁରେ ତିଆରି ଟେଷ୍ଟି ଚିପ୍ସ। ଡେଲି ଲାଇଫ୍ରେ ଆମେ କିଛି ଚଟପଟା ଖାଇବାକୁ ପସନ୍ଦ କରିଥାଉ, ତ ସେଥିପାଇଁ ଆଜିର ମୋର ଏଇ ରେସିପିଟି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ମୋ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆଜିର ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସେ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଚିପ୍ସ ବନେଇବା ପାଇଁ ଗୋଟେ ମିଡ଼ିୟମ୍ ସାଇଜ୍ ଫୁଲକୋବି ଓ 2ଟି ଆଳୁକୁ ମୁଁ କାଟିକି ଧୋଇକି ରଖିଛି। 3ରୁ 4 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ନେବା, 2ରୁ 3 ଚାମଚ ବେସନ ନେବା, 1 ଚାମଚ ଅଦା ରସୁଣ ପେଷ୍ଟ ନେବା, 1 ଚାମଚ ଗରମ ମସଲା ନେବା, ହାଫ୍ ଚାମଚ ଗୋଟା ଜିରା ନେବା, ହାଫ୍ ଚାମଚ ଧଳା ରାଶି ନେବା, 1 ଚାମଚ ଲଙ୍କା ଗୁଣ୍ଡ ନେବା, ସ୍ୱାଦ ଅନୁସାରେ ଲୁଣ ନେବା ଓ ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଫୁଡ଼୍ କଲର୍ ଏଡ଼୍ କରିପାରିବେ। ଏବେ ମୁଁ କର୍ଣ୍ଣଫ୍ଲୋର୍ ଏଡ଼୍ କରୁଛି। ଏବେ ମୁଁ ବେସନ ଏଡ଼୍ କରୁଛି। ଏବେ ପ୍ଲେଟ୍ରେ ରଖିଥିବା ମସଲା ସବୁ ମୁଁ ଏଡ଼୍ କରିବି। ଏବେ ଆମେ ମସଲା ଗୁଡ଼ିକୁ ଭଲ ଭାବରେ ଗୋଳେଇ ନେବା। ଦେଖିପାରୁଥିବେ, ମସଲା ଭଲ ଭାବରେ ଗୋଳେଇ ହେଇଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟ ଏଡ଼୍ କରିବା। ଏବେ ଆମେ ଅଳ୍ପ ପାଣି ଦେଇ ଗୋଳେଇବା। କଟା ପରିବାରୁ ବି ପାଣି ବାହାରିଥାଏ, ସେଥିପାଇଁ ବେଶୀ ପାଣି ଦେବେନି। ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ଗୋଳେଇ ନେବେ। ଏବେ ଆମେ କଟା ପରିବାକୁ ଏଡ଼୍ କରିବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖିପାରୁଥିବେ, ମସଲା ଭଲ ଭାବରେ ଗୋଳେଇ ହେଇଯାଇଛି। ଏଥିରେ ମୁଁ ଏବେ ହାଫ୍ ଚାମଚ ଧଳା ରାଶି ଏଡ଼୍ କରିବି। ଆପଣମାନେ ଚିପ୍ସରେ ରାଶି ଏଡ଼୍ କରନ୍ତୁ। ରାଶି ଏଡ଼୍ କଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ୟାକୁ ଏବେ ଆମେ 5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ ହେଇଗଲାଣି ଆଉ ଆମ ତେଲ ବି ଗରମ ହେଇଗଲାଣି, ତ ଏବେ ଆମେ ଛାଣିବା। ମୋ ଚିପ୍ସରେ ଆମଚୁର ପାଉଡ଼ର କି ଚାଟ୍ ମସଲା ଏଡ଼୍ କରିନି। ସେଟା ଲାଷ୍ଟରେ ଆମେ ଖାଇଲା ବେଳେ ଏଡ଼୍ କରିବା, କାହିଁକି ନା ଏବେ ଏଡ଼୍ କଲେ ତା ଟେଷ୍ଟ ଏତେ ଜଣାପଡ଼େନି। ଚିପ୍ସ ଛାଣିକି ବାହାର କରିସାରିଲା ପରେ ସେଥିରେ ଅଳ୍ପ ଚାଟ୍ ପାଉଡ଼ର ଛିଞ୍ଚି ଦେବେ। ଆପଣଙ୍କ ଇଚ୍ଛା ଅନୁସାରେ ଚିଲି ସସ୍ କିମ୍ବା ଟମାଟୋ ସସ୍ରେ ଲଗେଇକି ଖାଇବେ। ଦେଖିବେ, ଟେଷ୍ଟ ବହୁତ ସୁନ୍ଦର ଲାଗିଥାଏ। ଚିପ୍ସ ଏବେ ରେଡ଼ି ହେଇଗଲାଣି। ଚାଲନ୍ତୁ ଆମେ ଏବେ ସର୍ଭ କରିବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ଚିପ୍ସଟା କ୍ରିସ୍ପି ଆଉ ଟେଷ୍ଟି ଦେଖାହେଉଛି। ଗରମ ଗରମ ଚିପ୍ସକୁ ଚିଲି ସସ୍ ଆଉ ଚାଟ୍ ମସଲାରେ ଲଗେଇ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଶେଷ ଯାଏଁ ମୋ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ thank you.